ਕਹੀ ਜਾਣਦਾ ਤੂੰ ਬਦ ਤੂੰ ਅਸਚੂਲ ତାକୁ କହିଲେ ସେଇଆଡ଼ୁ ଉଠା ଦେଖିଲା ବେଳକୁ ତୁ ଧର ଏଇ ବୋଧେ ଉଠ ନା ନା ସିଏ ଅମାନ୍ତି ନୁହେଁ ଡ୍ରାଇଭର କହୁଛିନି ସେଇଆଡ଼େ ଉଠିବ ମାଲିକ କହୁଛି ନା ନା ତୁ ଏଇଆଡ଼େ ଟିକେ ଟ୍ରାଏ କର ସେ ତାର ସେଇଆଡ଼େ ଯାଇକି ଟ୍ରାଏ ମାରିଛି ରୁଟର ବେଳେ ରହିବୁ ହେଲା ଛୁଆ ଦେଖିବୁ କୋଡ଼ିଏଟା ଖଣ୍ଡେ ଠିକ ସେତେବେଳକୁ ମୋର ପରୀକ୍ଷା ସରି ଯାଇଥିବ ରୁଟର ଟାଇମ କେଇଟି ସରିନଥିବ ଧାନ ଚାଷ ହେଇସାରିଲା ବେଳକୁ ଇଏ କଲେ ଇଏ କରିକି ସେତେବେଳେ ଆମର ପରୀକ୍ଷା ସରିନଥିବ ଫେରେ ଧାନ ରଖିକି ଫେରେ ଇଏ କରନ୍ତି ରଖିନିଅନ୍ତି ତାପରେ ବି ଇଏ କରନ୍ତି ଏଇପଟେ ଗାଡ଼ି ଗଲି ଆସିଥିଲେ।